ଗୀତ ସଂହିତା 119 ଅଧ୍ୟାୟ 105 ପଦରେ ଲେଖା ଅଛି, "ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।" ଏହାର ଅର୍ଥ, ଈଶ୍ୱରଙ୍କ ବାକ୍ୟ ଆମ ଜୀବନର ପ୍ରତିଟି ପଦକ୍ଷେପରେ ଏକ ମାର୍ଗଦର୍ଶକ ଅଟେ। ଏହା ଆମମାନଙ୍କୁ ମୁଖ୍ୟତଃ ଦୁଇଟି ଉପାୟରେ ସାହାଯ୍ୟ କରିଥାଏ। ପ୍ରଥମ ଉପାୟ ହେଉଛି, ଈଶ୍ୱରଙ୍କ ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ ଅଟେ। ଏହାର ଅର୍ଥ, ଯେପରି ଏକ ପ୍ରଦୀପ ପାଦ ପାଖରେ ଥିବା ଅନ୍ଧକାରକୁ ଦୂର କରି ଠିକ୍ ବାଟ ଦେଖାଏ, ଠିକ୍ ସେହିପରି ଈଶ୍ୱରଙ୍କ ବାକ୍ୟ ଆମ ଦୈନନ୍ଦିନ ଜୀବନର ନିଷ୍ପତ୍ତି ଗୁଡ଼ିକୁ ନିର୍ଦ୍ଦେଶ ଦେଇଥାଏ। ଏହା ଆମମାନଙ୍କୁ ଭୁଲ କରିବା ଠାରୁ ରକ୍ଷା କରିଥାଏ। ଦ୍ୱିତୀୟ ଉପାୟ ହେଉଛି, ଈଶ୍ୱରଙ୍କ ବାକ୍ୟ ଆମ ପଥ ପାଇଁ ଆଲୁଅ ଅଟେ। ଯେପରି ଏକ ଆଲୋକ ଦୀର୍ଘ ପଥକୁ ଆଲୋକିତ କରି ଗନ୍ତବ୍ୟ ସ୍ଥଳକୁ ସୂଚାଏ, ସେହିପରି ଈଶ୍ୱରଙ୍କ ବାକ୍ୟ ଆମ ସମ୍ପୂର୍ଣ୍ଣ ଜୀବନର ପଥକୁ ଉଜ୍ଜଳ କରିଥାଏ। ଏହା ଆମମାନଙ୍କୁ ଆମ ଜୀବନର ଲକ୍ଷ୍ୟ ଏବଂ ଈଶ୍ୱରଙ୍କ ଇଚ୍ଛା କ'ଣ, ତାହା ଜାଣିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଆମେ ବାଇବଲକୁ ପଢ଼ିଥାଉ, ଧ୍ୟାନ କରିଥାଉ ଆଉ ସେଥିରେ ଲିଖିତ ଥିବା ବିଷୟ ଗୁଡ଼ିକୁ ଆମେ ପାଳନ କରିଥାଉ, ସେହି ସମୟରେ ଆମ୍ଭେମାନେ ଅନ୍ଧକାର ଓ ଅନିଶ୍ଚିତତାକୁ ତ୍ୟାଗ କରି ଆମମାନଙ୍କ ଜୀବନ ଏଡ଼ାଇ ସଠିକ୍ ଏବଂ ସୁରକ୍ଷିତ ମାର୍ଗରେ ଚାଲିପାରୁ। ଏଣୁ ଆମେମାନେ ସର୍ବଦା ଦିବାରାତ୍ର ସଦାପ୍ରଭୁଙ୍କ ବାକ୍ୟକୁ ପଢ଼ିବାର ଆବଶ୍ୟକ ରହିଛି, ଧ୍ୟାନ କରିବାର ଆବଶ୍ୟକ ରହିଛି ଆଉ ସେଥିରେ ଲିଖିତ ଥିବା ବିଷୟ ଗୁଡ଼ିକୁ ପାଳନ କରିବାର ଆବଶ୍ୟକ ରହିଛି। ଆମେନ୍।